ବିନିକା ପୁଲିସକୁ ବଡ଼ ସଫଳତା। କାରରୁ ମିଳିଲା ନାକା ଚେକିଂ ସମୟରେ 55,20,00,000 ଟଙ୍କା। 6 ଜଣ ଅଟକ। ଶୁକ୍ରବାର ରାତ୍ରରେ ବିନିକା ପୁଲିସକୁ ବଡ଼ ସଫଳତା ମିଳିଛି। ଡୁଙ୍ଗରିପାଲି ସୋନପୁର ମୁଖ୍ୟ ରାସ୍ତା ବିନିକା କଲେଜ ଛକରେ ବିନିକା ପୁଲିସ ପକ୍ଷରୁ ନାକା ଚେକିଂ ଚାଲିଥିବା ସମୟରେ ଏକ ଅଜଣା ବ୍ୟକ୍ତି ପାଖରୁ ବିନିକା ପୁଲିସକୁ ଏକ ଗାଡ଼ିରେ ବିପୁଳ ପରିମାଣ ନଗଦ ଟଙ୍କା ପରିବହନ ହେଉଥିବା ନେଇ କଲ୍ ଆସିଥିଲା। କିଛି ସମୟରେ ଏକ ଇନୋଭା ଗାଡ଼ି ନମ୍ବର AP05TC 8181 ଗାଡ଼ିକୁ ଯାଞ୍ଚ କରିବା ପରେ ବିନିକା ଥାନାକୁ ଗାଡ଼ି ଅଣାଯାଇଥିଲା। ଗାଡ଼ି ଡ୍ରାଇଭର ଆନ୍ଧ୍ରପ୍ରଦେଶ ଜିଲ୍ଲା ଜି ବର୍ମାଭାରମ ଗ୍ରାମର ଜି ବିନୟ କୃଷ୍ଣ, ବୟସ 23 ବର୍ଷ। ଅନ୍ତେବାସୀ ହେଲେ କାକିନାଡ଼ା ଜିଲ୍ଲା ଗୋରିପୁଡ଼ି ଗ୍ରାମର ପି ଚନ୍ଦ୍ରଶେଖର, ବୟସ 62 ବର୍ଷ, ପି ସମହାଦ୍ରି, ବୟସ 62 ବର୍ଷ, ପି ଶୁଭୟମ୍ମା, ବୟସ 92 ବର୍ଷ, ପି ଛିନାଦି, ବୟସ 50 ବର୍ଷ ଓ ଗୋରିପୁଡ଼ି ଗ୍ରାମର ବୋନାସୁ ଭେଙ୍କଟ, ବୟସ 56 ବର୍ଷ। ବିନିକା ଥାନାରେ ଅଟକ ରଖି ଗାଡ଼ିରେ ଟଙ୍କା ଜବତ କରାଯାଇ ସୂଚନା ମିଳିଛି। ବିନିକା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 2ଟି ଟଙ୍କା ଗଣତି ମେସିନ୍ ସାହାଯ୍ୟରେ ସମସ୍ତ ଟଙ୍କା ଗଣତି କରାଯାଇଥିଲା। ଏହି ସମୟରେ ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ବିନିକା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କାର୍ତ୍ତିକେଶ୍ୱର ସାହୁ, ବ୍ୟବସାୟୀ ପ୍ରକାଶ ଅଗ୍ରୱାଲ ବିଟୁ, ବିନିକା ଥାନା ଆଇଆଇସି ସାରଙ୍ଗଧର ପାଣିଗ୍ରାହୀଙ୍କ ସହ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଗଣତି ହୋଇ 55,20,00,000 ଟଙ୍କା ହୋଇଥିବା ପୁଲିସ ସୂତ୍ରରୁ ପ୍ରକାଶ। ଏନେଇ ସୋନପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ ଙ୍କୁ ପଚରାଯିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କଡ଼ାକଡ଼ି 50,000 ଟଙ୍କାରୁ ଅଧିକ ଧର୍ତ୍ତବ୍ୟ ଅପରାଧ ଥିବାରୁ ମାତ୍ରାଧିକ ଟଙ୍କା ଜବତ ହୋଇଥିବାରୁ ଏହି ମାମଲା ଇନକମ ବିଭାଗକୁ ହସ୍ତାନ୍ତର କରାଯାଇଛି। ଇନକମ ବିଭାଗ ତା ଉପରେ ତଦନ୍ତ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, 51 ନ୍ୟୁଜ୍ ଏଜେନ୍ସି।